ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଦରମାକୁ ନେଇ ଆସିଲା ଆଉ ଗୋଟିଏ ବଡ଼ ସୂଚନା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ଏବେ ପ୍ରେସର କରାଯାଉଛି କି ଯେତେ ଶୀଘ୍ର ହେବ ନିଜ ଅନଲାଇନ୍ କାମ ଗୁଡ଼ିକ ସର, ନଚେତ୍ ଏହି କାମ ଗୁଡ଼ିକ ଅନ୍ୟକୁ ଦିଆଯିବ। ଇନସେଣ୍ଟିଭ୍ ଦରମା ଏବଂ ଫିକ୍ସ ସାଲେରୀ କେବେ ମିଳିବ, କ'ଣ ରହିଛି ଆଜିର ଅପଡ଼େଟ୍ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଲାଇକ୍ ଗୋଟେ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଯେ ପର୍ଯ୍ୟନ୍ତ ଆମକୁ ଦରମା ପାଇନୁ, ସେ ପର୍ଯ୍ୟନ୍ତ କୌଣସି କାମ, ଅନଲାଇନ୍ କାମ ହେଉ କିମ୍ବା ଫିଲ୍ଡ ୱାର୍କ କାମ ହେଉ, କୌଣସି କାମ କରିବୁ ନାହିଁ। ସମସ୍ତ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ରାଲି କରୁଛନ୍ତି। ଏହି କଥା ଶୁଣି ସାରିଲା ପରେ ସରକାର ଉପରେ ଗର୍ଜିକି ରହିଛନ୍ତି ମଧ୍ୟ, ଯେ ପର୍ଯ୍ୟନ୍ତ ଦରମା ନାହିଁ ଏହି ସଂଗ୍ରାମ ବନ୍ଦ କରିବୁ ନାହିଁ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେଉଁ କେସ୍ ଆପିଲ୍ କରିଥିଲେ ହାଇକୋର୍ଟରୁ, ନଭେମ୍ବର 21ରେ ଏହା ଜଣାପଡ଼ିବ ଫିକ୍ସ ସାଲେରୀ ମିଳିବ ନା ନାହିଁ। ଏସି ମେମ୍ବର ମାନଙ୍କର ଅକ୍ଟୋବର 13 ତାରିଖରେ ଜଣାପଡ଼ିବ। ସିଆର୍ପି ମାନଙ୍କର ନଭେମ୍ବର 21 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏ ପର୍ଯ୍ୟନ୍ତ କିଛି ଜଣାପଡ଼ିନି ସରକାର ମିଶନ ଶକ୍ତିର ଅନଲାଇନ୍ କାମ ଗୁଡ଼ିକ କାହାକୁ ଦିଆଯିବ। ସମସ୍ତ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ବିଡ଼ିଓକୁ ମଧ୍ୟ ଲେଟର୍ କରିଛନ୍ତି, ଆମକୁ ଦରମା ନ ମିଳିବା ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟ ମାନେ କରିବୁ ନାହିଁ। ଆଗକୁ ଫିକ୍ସ ସାଲେରୀ ମିଳିବ ନା ନାହିଁ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ସରକାର ଏବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ଯେତେ ଶୀଘ୍ର ହେବ ଅନଲାଇନ୍ କାମ ଗୁଡ଼ିକ କରିଦିଅ, ନଚେତ୍ ଏହି ଅନଲାଇନ୍ କାମ ଗୁଡ଼ିକୁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀକୁ ଦିଆଯିବ ବୋଲି କହୁଛନ୍ତି। ଦେଖନ୍ତୁ, ଏହା ଶୁଣି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ସରକାର ଉପରେ ରାଗିକି ଅଛନ୍ତି ଏବଂ କହୁଛନ୍ତି, ଯଦି ଅନଲାଇନ୍ କାମ ଗୁଡ଼ିକ ଆଶା କର୍ମୀକୁ ଦିଆଯିବ ଏବଂ ଅଙ୍ଗନବାଡ଼ି କର୍ମୀକୁ ଦିଆଯିବ, ତାହେଲେ ମିଶନ ଶକ୍ତିର ସମସ୍ତ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ଦିଆଯାଉ।